पानी रे कुआर गोडे पसिगलन दुकान त पानी लागि गेला बसा पानी रे सर स्कूल जिवे नकी आ स्कूल को ए बसा छाडी होलानि बते स्कूल कोन जे स्कूल भीतर पा आंठे पानी कलेक्टर डिक्लेअर करले स्कूल छुट्टी कर देले स्कूल को अप्रोच रोड रे पानी हम हमरा से आइ तो देखुरांदी अन्य गार गोडे बन्या पानी पसिले कोन बसे लोक मन कोड दड़ोत आश्रय स्थली किमा स्कूल घर आमो स्कूल टा देखो इमिते जगह रे नई बंद कड़े तो तेणु पा पशी आसपर हीराकूद पा छाड़ बोली आगु कही तो बोधे कौटी फाट हो ना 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 बर्तमान हीराकूद आज रेडियो कहला टी भी देखी देखे बर्तमान हीराकूद आगे खोल गेट कि देख न खोल की देख के पा गला सारा अरे मूल प्रश्न हूँ से घाई टा भांगा के जना पड़े तमाम अलग गाँव सेपट गाँव रोक भांगी अरे प्रत्येक गाँव रिच्छी जुवगोषी जाए नईबंध को जगती जे रात काले भांगिज बाकी आसिक भांग तेणु जगती आम जगि नी ये टोका तो मोबाइल पबजी खेलिबे आंकर कोड गां चिंता नाही नाही मूल कथा हूँ से घाईटा को लोक भांगा जदि जना पड़ जाता ना ताल आईनगत कार्यानुष्ठान बढ़िया हाँ जना पड़े तो कानू कानू से फटे देते तथा गाँ पे टोका जाए जाइए खोजा खोजे चले मिलीगला भल हाँ कल टा आसला तोर ये जो बर्षा दिने कल टे आस हेलो अरे कौन कौन से सुबुन को बड़े बड़े कौन सा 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 सुबुन चली पानी चल जाओ पानी चल जाओ दूर कैसे देखो हाथ मुंह हाथ दे दे हाँ हर जाती अरे के का कौन है नाम है मुझसे घाई भी सर ओहो धरचो छाती बिठाओ जी धरी जा धरी जा धरी जा सब नहीं पता मुंह दी चटा को बिठा अरे कहाँ को कुंभर माचा धरचो की कुंभर फोर नो जब घाई टुकड़े हानी थला हम गार जो गिरिया गिरधारी सुतार गिरधारी सुतार सही ओहो माने गिरधारी गिरधारी भांगा मारे अरे एटा से गिरिया ले सही लुको हां ले सही लुको गाय गाय उड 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 आटा कोला किए कोला किए कोला बेसी कथा को ए रो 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 के मारन तमे केमिति जानलो जे एई लोकटी नईबंध भांगी जे एवं त धोइलो केम बस हां कथा पॉइंट बे नटे केमिति आमे जानिबु हां ये ससुर पुओ खाईटा को हाणी दे जाई गा मुंडो पाख बिल रे लुची थिला तापर केम थिला ना ना ये भांगी जोली केम जानलो विश्वास जो गाँ मुंड शेष कड़क से बिल पाक झाड़ा जाइए सी झाड़ा बच ये टोका पंक घोड़े पड़ी आखि दिटा को जमी मानते लुच मानते बाड़िया लुचि जमी टे खुड़खाड़ी ये उठिक धाऊला अच्छा। पचारा कि धाऊु कहीं गाँव लोक तो बनार जाइ स्कूल घर सेपटे मैंने उचा जगह रही तू ये कौन कर हसिकी कह जेजा मुझे घाई टाइम भांगी दे अरे तो मुंह टे लाज अच्छे ना तू ये गाँव रुओ थी मो कथा कहीं शुणु न कहीं बुझु न कहीं रसी कौ कहीं भांग बस मत झाड़ मु उठिले कह मुझे राण पके कौचे जीवन रे गोटे बहुत बड़ कम मुझे गर्व अरे बाबा गाँव रे पानी पशिला सतैश घर कांथ भांगला गाई गोरु भासिले स्कूल घर पानी तू एम कौन कम करो गोड़ तले पड़े पुण्य कम कौ सब गोटे कथा मन रख लोक सीना शुणिने जानवे बुझे जानवे शुणुना बुझुना पिटी मो कबाट पकड़े घड़ी सामने मुहूर्त तो घाई टा भांगी जाए पानी पहुंचे हाँ अरे भंगा
ତମେ ତାକୁ ଗୋଟେ ଏଙ୍ଗେଲରୁ ଦେଖୁଛ, ମୁଁ ତାକୁ ଗୋଟେ, ଆପଣ ମୋ ହାତ ଫିଟେଇବି ଦେଶ ପାଇଁ ଯେମିତି ଜୀବନ ଦିଏ ସହିତ ମୁଁ ସେଇଭଳିଆ ଜୀବନ କାଲି ବାଜି ଲଗେଇ ଘାଇ ଭାଙ୍ଗିଛି, ତୁମେ ମୋତେ ମାରୁଛ ଭାଇ। अरे गाटा हमर पानी रे टोटल भासुछ लोक घरे पानी पसी होले। अरे हेडे ओलोजिया देखबो ना माठे बसेलो सेट पर देखबो सेट पर बस ए भेलिया काम हम गारे 15 वर्ष ना गोडा बंद उठ होए टू की गोटे साउंड हेला मोर अरे गोडा बंद आठवे र र मु कोन होले बाडाबाडी कोन बोल रहे छु ना ना मु पछे मते आंठा हो आंठे को पेटा हो मो बेकरे चढ़ी जाओ किंतु एरे मो कथा टिके सुनो तमे हो हो काई भांगिलो काई भांगिलो कहूची कथा ना छोड़ ଆଉ କାଲି ରାତି ଯାକ ପାଣିରେ ଚବ ଚବ ନା ହଁ ବହୁତ ସେ କଣ ହେଇଛି ତମେ କି ମାରିବନି ମତେ କଥା ନା ନା ତମେ କୁହ ଏଇ ବର୍ଷ ଶିବ ମନ୍ଦିରରେ ତିନି ଥର ରୁଦ୍ରାଭିଷେକ କରିଛି ଯେ ବନ୍ୟା କିମ୍ବା ବାତ୍ୟା ଟିକି ଘାଇ ଭାଙ୍ଗିଦେଲ ଥରେ ଚିନ୍ତା କରୁଛୁ ମୋ ଗାର୍ଲଫ୍ରେଣ୍ଡ ଘର ସେଇ 27 ଘର ଭିତରେ ଆଉ ମତେ କୁହ ତମେ ବେଶୀ କଥାବାର୍ତ୍ତା କରୁଛୁ ତୁ ବୁଲା ମତେ ଖାଲି ଗୋଟେ କଥା କହ ପାଣି ଯୋଉ ତୋ ଗାର୍ଲଫ୍ରେଣ୍ଡ ଘର ଭିତରେ ପଶୁ କି ସ୍କୁଲ ଘର ଭିତରେ ପଶୁ ତମର କ୍ଷତି କ'ଣ ହେଇଛି ମଲା ସେ ଲୋକ ଖାଇବାକୁ ପାଉନାହାନ୍ତି ଦୁଇ ଦିନ ହେଲାଣି ତାଜା ଉପରେ ବସିଛନ୍ତି କହିଲା କ୍ଷତି ଖାଇବା ନେଇକି ଚାରି ବସ୍ତା ଚାରି ବସ୍ତାରେ ଯୋଉଟା କହୁ ଚାରି ବସ୍ତା ଚାଉଳ 45 ବସ୍ତା ଧାନ ବୁଡ଼ି ଯାଇଛି ତାର ଖାଇବ କ'ଣ ସେ ବର୍ଷ ସାରା ରହିବା ପାଇଁ ଜାଗା ନାହିଁ ଘର ଭିତରେ କାଦୁଅ ପାଣି ପୁରା ଛାତରେ ରହିଛନ୍ତି ରହିବା ପାଇଁ ଜାଗା ନାହିଁ ଗାଈ ଗୋରୁ କୋଉଠି ରହିବେ ଗାଈ ଗୋରୁ ଭାସିଗଲେ ଗାଈ ଗୋରୁ ବଢିଆ ପହଁରନ୍ତି ସିଏ ତାଙ୍କର ଆରେ ରାତି 10ଟାରେ ପାଣି ପଶିଲା ସକାଳୁ 10କୁ ରହିବେ କିନ୍ତୁ ୟା ଦ୍ୱାରା କ'ଣ ହେଲା ମତେ ପଚାର ତୁ ଗୋଟେ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଆଉ ସେଠୁ ପାଣି ଭାଙ୍ଗିଲା 10ଟା ବେଳେ ପାଣି ପଳେଇବ ତୁ ଭାଙ୍ଗିକି ଥିଲୁ ଦେଖିକି ଆଉ ନା ନା ଅସୁବିଧା ହେଲା ଏୟା ଘର ଭିତରେ ପାଣି ପଶିଲା ଘରଟା ଅନାଇଜେନିକ ହେଲା ସାପ ଫାପ ବୁଲୁଛନ୍ତି ଏବେ ଘରଟା ସଜାଡ଼ିବାକୁ ସମୟ ଲାଗିବ ଚାଳ ପଳେଇଛି ତା ମାଇକିନା ଚାଳରେ ବଳିଥିଲା ଚାଳ ସବୁ ଆସି ପଳେଇବି ଗୋଖର ନାଗ ରଣା ସାପ ବାହାରୁଛନ୍ତି ମୁଁ କହିବି ତ ହଁ ଗୋଟେ କଥା ମତେ ଖାଲି କୁହ ସରକାର ତ କହୁଛନ୍ତି ଚାଳ ଘର ରହିବନି ତମେ ଚାଳ ଘର ଗୁଡା ରଖିଛ କାହିଁକି ସେଇଗୁଡା ଅଛି ବୋଲି ପକ୍କା ଘର ହଉନି ସା ଭାଙ୍ଗିଗଲା ଭଲ ହେଲା ଏଣିକି ପକ୍କା ଘର ହବ ଯଦି ସତରେ ତମେ ଶିକ୍ଷିତ ମତେ ଭାବିବ ମୋ ବ୍ରେନ୍ଟା କୋଉ ଲେବୁଲ୍ରେ ମୁଁ ଭାବିବି ଫକୀରମୋହନ ସେନାପତିଙ୍କର ଗୋଟେ ଗପ ଥିଲା ରାଣ୍ଡି ପୁଅ ଆଉ ମାରିବନି ଯଦି କୁହ ମୁଁ ଟିକେ ଉଠିବି ବହୁତ ଗୋଟେ ରାଣ୍ଡି ପୁଅ ଅନନ୍ତା ଗୋଟେ ଗପ ଥିଲା ଶୁଣି ସେ ଗାଁର ଗୋଟେ ଅତି ବଦମାସିଆ ଥିଲା ମୋ ଭଳିଆ ହଠାତ୍ ଗାଁ ଘାଇ ଭାଙ୍ଗିଯିବ ବୋଲି ସମସ୍ତେ ଜଗିଛନ୍ତି ଠେଙ୍ଗାବାଡ଼ି ଧରିକି ଅନ୍ତା ନାହିଁ ସକାଳୁ ବୁଝୁ ବୁଝୁ ଜଣାପଡ଼ିଲା ସେ ଘାଇ ଗୋଟେ ଜାଗାରେ ଭାଙ୍ଗି ଯାଇଛି ସେଇ ଜାଗାରେ ଅନନ୍ତା ଶୋଇ ଯାଇକି ନିଜେ ଗାଁକୁ ସେଭ୍ କରିଛି ସେଇଭଳିଆ ମୁଁ ଗୋଟେ ଦେଶ ପାଇଁ ଜାତି ପାଇଁ ଦେଶ କଥା କହୁଛୁ ସିଏ ଗାଁକୁ ବଞ୍ଚେଇଲା ତୁ ତ ଗାଁକୁ ଭସେଇଲୁ ଗାଁକୁ ଉଦ୍ଧାର କରିଛି ମୁଁ ଏଇ ଯୋଉ ଚାଷ ସବୁ କରୁଛ ବିଲରେ ଖତ ଆଉ ନାହିଁ ଗୋବର ଖତ ନାହିଁ ଇଏ ୟୁରିଆ ପଟାସ ଗ୍ରୁମର ଭେରାଇଟି ବିଷ ମିଷ ପକେଇକି ତମ ବିଲ ନଷ୍ଟ ହେଇଗଲାଣି ବିଲରେ ଆଉ ମାଛ ନାହାନ୍ତି କି କଙ୍କଡ଼ା ଗେଣ୍ଡା କି ଜିଆ ନାହାନ୍ତି ତମ ଜମିରେ ଖାଲି ଡୁପ୍ଲିକେଟ୍ ରାସାୟନିକ ସାମଗ୍ରୀ ସବୁ ବ୍ୟବହାର କରିକି ଧାନ ଗୁଡ଼ାକୁ ବି ବିଷ କରିସାରିଲେଣି ପ୍ରାକୃତିକ ଉପାୟରେ କିଛି ହଉଥିଲା କି ଏଇ ଯୋଉ ବନ୍ୟା ପାଣିଟା ସିନା ଗାଁରେ ସିନା ପଶିଗଲା ବିଲରେ ହିଁ ପଶିଲା ତ ଯୋଉ ପଟୁ ମାଟିଟା ପଡ଼ିଗଲା ବର୍ତ୍ତମାନ ଇଏ 10ଟା ବେଳେ ପଶିଲା 10 ଘଣ୍ଟା ପାଣି ରହିଲାନି ପଳେଇଲା କିନ୍ତୁ 10 ବର୍ଷ ପାଇଁ ଗୋଟେ ବିଲରେ 10 ଶଗଡ଼ ଖତ ଗୋବର ଖତ ପକେଇଲେ ଯେତିକି ସେତିକି ପଟୁ ହେଇଗଲା ସେଇଟା ଠିକ ନାଇଁ ବିଲରେ ଯୋଉ ଫଳଟା ଫଳିଥିଲା ସେଇଟା ଯୋଉ ନଷ୍ଟ ହେଲା ସେ ଫଳ ସରକାର ଦବ ତମେ ଲାଭ ପରେ ଲାଭ ଭଗବାନ ଅଫର ପରେ ଅଫର ଗାଁରେ ବନ୍ୟା ବାତ୍ୟା ହେଲେ ଅଫର ପରେ ଅଫର ମତେ ପଚାରୁନ ଶଳା ମୂର୍ଖ ଶିକ୍ଷା ଦେଖିବା ନାହିଁ ମତେ ମାରୁଛରେ ମୂର୍ଖ କେବେ ଗୋଟେ ଏଜୁକେଟେଡ୍ ପିଲା ଗାଁରେ ଯାଇକି ଘାଇ ତମେ ଜାଣିଛ କାଲି ରାତିରେ ସଂଘର୍ଷ କ'ଣ ପାଇଁ ମୁଁ ତିନି ଥର ଯୋଉ ଟୋକା ରୁଦ୍ରାଭିଷେକ କରିଛି ଘାଇ ଭାଙ୍ଗି ଯାଉ କି ବନ୍ୟା ହଉ କାଲି ଯେତେବେଳେ ପାଣି ଆସିଲା ମହାନଦୀରେ ସମସ୍ତେ କହିଲେ ମହାନଦୀ ମୁଁ କେତେ ପ୍ରଭୁ ତମେ ଶିବ ସତ୍ୟ ସୁନ୍ଦର ତମେ ମୋ ଡାକ ଶୁଣିଲ ରାତି 12:40ରେ ମୁଁ ଘାଇରେ ଯାଇକି ବୁଲିଲି କୋଉଠି ଗୋଟେ ଭାଙ୍ଗିଯା କୋଉଠି ଗୋଟେ ଭାଙ୍ଗିଯା ମୁଁ କୋଦାଳ ଫୋଦାଳ ନେଇଛି ସାହସ ହଉ
ହଠାତ୍ ଦେଖାଲି ସେ ଅନ୍ଧାରରେ ଛଅ ସାତ ଖଣ୍ଡେ ଟୋକା ତାପରେ ଟିକେ ଅନ୍ଧାରକୁ କହୁଛି ପରା ତାପରେ ଟିକେ ଭିତରକୁ ଅନିଲାକୁ ଷୋହଳ ସତର ଖଣ୍ଡେ ଟୋକା ଅଲଗା ମଳିପଡ଼ା ମଳିପଡ଼ା ଟୋକା ସବୁ ପଳେଇଯାଇଛନ୍ତି ସିଏ ଯେଉଁ ପଳେଇଯାଇଛନ୍ତି ମୁଁ ଗୋଟେ ଖାତିରେ ଦେଖିକି ମୁଁ ଦେଖିଥିଲି ସୁଦୂରୀ ମୋ ସାଙ୍ଗଟେ ଅଛି ମୁଁ ତାକୁ ଯାଇକି ପଚାରିଲି ବେ ସୁଦୂରୀ ଆଉ କ କେଉଁଠି ଯେଉଁ ମାଛ ଭାଇ ମୁଁ କହିଲି ବେ ସୁଦୂରୀ କୁଆଡ଼େ ସବୁ ରାତିର ନା ଆମ ଗାଁକୁ ପାଣି ପଶିଯିବ ପଶିଯିବ ବୋଲି ଆମେ ଜଗିଛେ ମୁଁ ଜଗିଛ ସେ ତମ ଗାଁ ପାଖରେ ଜଗୁନୁ ବେ ତମେ ଆମ ଗାଁ ପାଖକୁ କାହିଁକି ଆଇଛ ନା ତୁ କହିବୁନି ଏମାନେ ଶୁଣିଲେ ଖରାପ ଭାବେ ଏମାନେ ଭାବିଛନ୍ତି ତମ ଗାଁଟାକୁ ଖାଇ ଭାଙ୍ଗିଦେବେ ତମ ଗାଁରେ ପାଣି ପଶିଲେ ଆମ ଗାଁଟା ସେଭ୍ ହେଇଯିବ ମୁଁ କହିଲି ତମେ ପର ଛୁଆ ଏଇକିନା କୋଉଠି କିଏ କହିଦେବ କାଲି ତମ ଗାଁଟି ମଳିପଡ଼ା ବ୍ଲେମ୍ ହବ ତମେ ଯାଅ ସେ କାମ ମୁଁ କରିଦେବି ସେମାନେ ଆଶ୍ଚର୍ଯ୍ୟ ହେଲେ କହିଲି ମାନେ ମୁଁ କହିଲି ବେ ମୁଁ ଭାଙ୍ଗିଦେବି ଖାଲି କୋଦାଳ ଫୋଦାଳ ମୁଁ ଆଣିନାହିଁ ତମ ପାଖରେ ଯଦି ଅଛି କୋଡ଼ି କୋଦାଳ କ'ଣ ଗୋଟେ ଦିଅ ସିଏ କୋଦାଳ କହିଛି ସବୁ ମୋତେ ଦେଇଦେଇକି ପଳେଇଲେ କଥାଟା ମୁଁ ଗୋଟେ କହୁଛି ଶୁଣୁନ ପିଟୁଛ କ'ଣ ସିଏ କୋଦାଳ ଆଣିଥିଲେ ତୁ ତାଙ୍କ ସାଙ୍ଗରେ ମିଶି ଆମ ଗାଁକୁ ପାଣି ପୁରେଇଲେ ଆମ ଗାଁର ୟା ଦ୍ୱାରା କ'ଣ ହେଲା ମୋତେ ପଚାର କ'ଣ ହେଲା କ'ଣ ହେଲା ଚାଷ ଯୋଉ ଖରାପ ହେଲା ଆମର ଯଦି ଏଇଠି 20 ଏକର ଜାଗା ଅଛି ଚାଷ 200 ଏକର ଜାଗା ଅଛି 10 ଏକର ଖଣ୍ଡେ ଧାନ ନଷ୍ଟ ହବ କିନ୍ତୁ କିନ୍ତୁ ବନ୍ୟା ଅଞ୍ଚଳ ବୋଲି ବର୍ତ୍ତମାନ ନବୀନ ସରକାର ସମସ୍ତଙ୍କୁ ଦେବେ ତା ତ ନିୟମ ଆଉ ଏ ଗାଁର ତ ପାଣି ପଚି ଗାଁଟା ଜଳବନ୍ଦୀ ଆଚ୍ଛା ଯେତେବେଳେ ଆକାଶରୁ ଚୂଡ଼ା ପକେଇବେ କହିବେ ସେଇ 23 ଘରକୁ ଚୂଡ଼ା ଦିଅ ନା ସମସ୍ତଙ୍କୁ ଦିଆହବ 127 ଘର 23 ଘର ଆମ ଗାଁର ଚୂଡ଼ା ପାଇବେ ଆମ ଗାଁ ଟୁକା ଟିକେ ଯଦି ରେଡି ହେଇଯିବେ ହାଇୱେ ଯାଇକି ବ୍ଲକ୍ କରିଦେଇକି 4ଟା ଖଣ୍ଡେ ଏଇ ଯେଉଁ ରିଲିଫ ଗାଡ଼ି ଅଟକେଇ ଦେବା କମଳ ଗାଡ଼ି ଚାଉଳ ଗାଡ଼ି ଚୂଡ଼ା ଗାଡ଼ି ଜଣକା ଘର 4-4 ବସ୍ତା ନେଖା ଚୂଡ଼ା 10-10 ବସ୍ତା କେତେ ଧାନ ବୁଡ଼ିଥିଲା ତମେ ମୋତେ ଏଇଠି କହିଛ ଲୋନ୍ ଫ୍ରି ଦେଖିବ ସରକାର ଯଦି ନ କରିବେ ମୋତେ କହିବ ଯେଉଁଗୁଡ଼ା ବନ୍ୟାଞ୍ଚଳରେ ଚାଷୀମାନଙ୍କର ଚାଷ କ୍ଷତି ହେଲା ସେମାନେ ଯୋଉ ଲୋନ୍ କରିଥିବେ ସରକାର କ'ଣ କରିବେ କୁହ ମୋତେ ନାଇଁ ନାଇଁ ଲୋନ୍ ଫ୍ରି କରାହବ ମାନେ ଶୁଣ ଏଇଠି 27 ଘର ହେଲା ଲୋନ୍ କିନ୍ତୁ ବର୍ତ୍ତମାନ ସରକାର 127 ଘରର ଋଣ ଛାଡ କରିବେ ସବୁ ଠିକ ଯେ କିନ୍ତୁ ଏ ଯୋଉ ସାମୂହିକ ଭାବେ ସବୁ ଲୋକ ହଇରାଣ ହେଲେ ତା ସାଙ୍ଗରେ ଗାଈଗୋରୁ ହଇରାଣ ହେଲେ ଜୀବନରେ ବେଳେବେଳେ ଚମତ୍କାର ହବା ଦରକାର ପାଣି ପଶିବା ଦରକାର ସାପ ଛୁଆ ସାପ ଦେଖିନଥିଲେ ଆମ ଗାଁ ଛୁଆ ସାପ ଦେଖିଲେ କାଲି ଯଦି କାହାକୁ ସାପ କାମୁଡ଼ିଦେଲା ସାପ ସିଏ ଗୋଟେ ଅଲଗା କଥା ଆରେ 100ରୁ 98 ସାପ କାମୁଡ଼ିଲେ ଧଣ୍ଡ ଫଣ୍ଡ କାମୁଡ଼ିଲେ କେବଳ ନାଗ ଫାଗ ଗୁଡ଼ା କାମୁଡ଼ିଲେ ମରନ୍ତି ତାପରେ ଜୀବନ ବିକଳରେ 10 ବିକ ପାଣି ଆସିଛି ସାପ ଫାପ ନାଗିଯାଇଛନ୍ତି ଆମ ହାତରେ ଠେଙ୍ଗା ଅଛି ମୁଁ ଆଇକି ପଦା କରିଦେବ ନହେଲେ କୋଉ ଷ୍ଟେକ୍ ହେଲ୍ପ ଲାଇନ୍ ବାଲାକୁ ଡାକିକି ସାପ ଦେଇଦେବ ଆରେ ନାଇଁ ଜଳବନ୍ଦୀ ଥିବା ଅବସ୍ଥାରେ ଏବେ ଇଲେକ୍ଟ୍ରିକ୍ ଲାଇନ୍ ନାହିଁ ସ୍କୁଲରେ ପିଲା ପାଠ ପଢ଼ିପାରୁନାହାନ୍ତି ପାନି କେଲି କିଛି ଖନା ପଡ଼ିଲା 2 ବର୍ଷ କରୋନାରେ ସ୍କୁଲ ବନ୍ଦ ହେଇଗଲା ଏମିତି ଭାସିଗଲା ଯେ ଛୁଆଙ୍କର 3 ଦିନ ବନ୍ଦ ହେଲା ସେ ଛୁଆ ବୁଝନ୍ତୁ ତାଙ୍କ ବାପା ମା ୟା ଦ୍ୱାରା କେତେ ଉପକୃତ ହେଉଛନ୍ତି କମଳ ପାଇବ ଚାଉଳ ପାଇବ ଲୋନ୍ ଛାଡ଼ ହବ ଚୂଡ଼ା ପାଇବ ହେଲିକପ୍ଟର ଆସି ଛାତ ଉପରେ ବୁଲିବ ଦେଖିବ ଟିକଟକ୍ କରିବ ରିଲ୍ କରିବ ପାଣିକି ଡେଇଁବ ଓଡ଼ରାପ ଟିମ୍ ଆସିବ ଡଙ୍ଗାରେ ବୁଲିବ ଗୋଟେ ସେଲିବ୍ରେସନ୍ ଆ ପରେ ବି କ'ଣ ନଈ ବନ୍ଧା ଭାଙ୍ଗିବ କ'ଣ ସାର ଦେଖ ଲକ୍ଷ୍ୟ କର କୋଉ ସେଲିବ୍ରେସନ୍ ମତେ କହିଲେ ଯେ ସେତିକି ହେଇନଥାନ୍ତା ବର୍ତ୍ତମାନ ଦେଖ ସେଇ ମଳିପଡ଼ା ଝୁରି ହବ କାଲି ଭାଙ୍ଗିବା ନେଇ ସେ କହୁଥିଲେ ତାଙ୍କ ଗାଁକୁ ପାଣି ନ ପଶୁ ଆଜି ସେମାନେ ଝୁରି ହେବେ ହେ ଭଗବାନ ଟିକେ ବାନ୍ୟ ହେଇଥାନ୍ତେ ସେ ଗାଁ କ'ଣ ପାଉଛନ୍ତି କୋଉ ଗାଁ ପାଉଛନ୍ତି ଗଳାଟା ଫିଟେଇ ଦେଲୁ ଯଦି ଆଉ ଥରେ ହୀରାକୁଦ ବନ୍ଧ ପାଣି ଛାଡେ ପାଣି ତ ଭୁସ ଭୁସ ହେଇ ଗାଁ ଭିତରୁ ପଶିବ ଆମର ହଁ ଏ ଉପର ମୁଣ୍ଡ ବି ପାଣି ପଶିବ ହୀରାକୁଦରୁ ସମ୍ବଲପୁରରୁ ପାଣି ଆସିକି ଆମ ପାଖରେ ପହଞ୍ଚିଲା କେତେ ସମୟ ରହିବ କେବଳ ସମୁଦ୍ର ଗଳିବ ସବୁବେଳେ ମନେ ରଖିବ ଏ ସମୟ ରହିବନି ଦୁଃଖ ପଡ଼ିଛି ମାନେ ୟା ପରଟା କ'ଣ ସୁଖ ସୁଖ ପାଣି 10 ଘଣ୍ଟା ରାତି 10ରେ ପାଣି ପଶିଲା 10:30 ବାହାରିଯିବ ଫୋନ୍ ଗଲାଣି ହେ ଗାର୍ଲଫ୍ରେଣ୍ଡ ହ୍ୟାଲୋ ଧନ ତାଜା ଭାବରେ ବଇଛ ଦେଖ ଜୀବନରେ ତମେ ତାଜାକୁ କାହିଁ ପାଟି କରୁଛ କ'ଣ କହୁଛ ବାପା ଗୋଟେ ମଇଁଷି ପିଠିରେ ଚଢ଼ିକି ଆଉଥିଲେ ଦେଖ ମତେ ଖାଲି କୁହ ମଇଁଷି ପିଠିରେ ଜନ୍ମ ବ୍ୟତୀତ ତମେ କେବେ ବସିଥିଲ ଜୀବନ ବିକଳ ଜୀବନର ଅପୂର୍ବ ନଈ ଗୋଟେ ବଢି ପାଣି ମଇଁଷି ଭାସି ଭାସି ଯାଉଛି ତା ଉପରେ ତମେ ବସିଥିବ ସେଇ ସମୟରେ ଖାଲି ମୋବାଇଲ ଟି ଥାନ୍ତା ଲେଖିଦେଇଥାନ୍ତ ରକ୍ ରାବଣ ରାବଣ ହୁଏ ମୁଁ କହିବି ସେଇଠି ରିଲ୍ କରିଦେଇଥାନ୍ତ ବୋଉ ମଇଁଷି ନାଞ୍ଜ ଧରିବ ବୋଲିଛି ବାପା ମଇଁଷି ଉପରେ ଦେଖ ଜୀବନରେ କେଡ଼େ କେଡ଼େ ଆଡଭେଞ୍ଚର ତମେ ନଉଛ ନା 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 ମୋ ଏଇଗୁଡ଼ା କ'ଣ ପାଇଁ ବୋଲି ଜଣେ ନଈବନ୍ଧ ଭାଙ୍ଗିବ ଗାଁକୁ ମୋ ଶ୍ୱଶୁର ଘର ହଇରାଣ ଯିବେ କୋଉଠିକି ଗାଁରେ ପାଣି ପଶିଲା
ସତେଇଶ ଅଠେଇଶ ଘର ଗାଁ ଯାକ ଲୋକଙ୍କୁ ଯାଇକି ଦେଖ ସେଇ ପାଣି ପାଖରେ ଠିଆ ହେଇକି ଚବ ଚବ ହଉଥିବେ ମାଛ ଧରୁଥିବେ ହେଲା କି ଯାହା ଯାହା ଘର ପାଣି ଯଦି ସରକାର ତ ଚାଳ ଘର ଭାଙ୍ଗିକି ବିଲ୍ଡିଂ କରିବେ ଗୁଆଳ ଗୁଡ଼ା ଭାଙ୍ଗିଛି ସବୁ ଯେତେ କ୍ଷତି ହବ ମୁଁ ତ ବରଂ ମୋତେ ଗ୍ରାମ କମିଟି ସାହାଯ୍ୟ କର ଚାଲ ଆଉ ଦଶ ଘର ଛପର ହପର ଉଡ଼େଇଦେବା ଏଜବେଷ୍ଟର ଭାଙ୍ଗିକି ପକେଇବା ତାଦ୍ୱାରା ଆରେ ଘର ଗୁଡ଼ା ନୂଆ ମିଳିବ ବେ ମୂର୍ଖ ସାରା କି ଲୋକ ରହିଛନ୍ତି ବାବା ଘର ମିଳିବ ଯେ ତମର ଆଉଟ୍ ହାଉସ୍ ଗୁଆଳ ଘର ସେ ପିଣ୍ଡି ଘର ଏଗୁଡ଼ା ମିଳିବନି ତମ ଘର ଭାଙ୍ଗି ଯାଇଥିବ ଭୁଶୁଡ଼ି ପଡ଼ିଥିବ ଛାତ କ'ଣ ହେଇଥିଲେ ସରକାର ଦେବେ ତାପରେ ଗାଁର ଉନ୍ନତି ପାଇଁ ସବୁ ଗୁଡ଼ା ମିଳିବ ମନ୍ଦିର ଭାଙ୍ଗିଥିଲେ ମିଳିବ ମିଳିବ ହଁ ମନ୍ଦିର ମିଳିବ ସ୍କୁଲକୁ ମିଳିବ ତମର ପୋଷ୍ଟ ଅଫିସକୁ ମିଳିବ ମୁଁ କାଲି ରାତିରେ ଭାବିଲି ସେ ବନ୍ଦରେ ବସିକି ଏବେ ମୋର ନିର୍ବନ୍ଧ ହେଇଛି ବାହାଘର ହବ ବାହାଘର ଆମର ଯୋଉ ବନ୍ଧୁବାନ୍ଧବ ଗୁଡ଼ା ଆସିବେ ମୁଁ ତାଙ୍କୁ ଆଉ ଶାଢ଼ୀ ଦେବି ନାହିଁ ଏଥର ଆଉ ବ୍ୟବହାରରେ ଆଉ କ'ଣ କମଳ ତମେ ଖାଲି ମୋତେ ସାହାଯ୍ୟ କର ହାଇୱେ ଚାଲ ଅଟକେଇବା ଟ୍ରକ୍ ଦୁଇ ଚାରିଟା କମଳ ଟ୍ରକ୍ କି କମଳ ଦେଖିଛ ସେ ଟର୍ଚ୍ଚ ଗୋଟେ ଗୋଟେ ଆସିବ ଅଢେଇ କିଲିଆ ଟର୍ଚ୍ଚ ମାରିଦେବ ଠେକୁଆ ଠିଆ ହେଇଯିବ ସବୁ ପ୍ରକାର ଫାଇଦା ଗୋଟେ ମୁଁ କୌଣସି ଖାଲି କ୍ଷତି ହେଲା ଦଶ ଘଣ୍ଟା ପାଣି ପଶିଲା ତାହା ବି ଶହେ ସତେଇଶ ତେଇଶ ଘରରୁ ସତେଇଶ ଘରେ ପଶିଲା ନାଇଁ ନାଇଁ ଏବେ ଯୋଉ କର୍ମଟା କରୁଛୁ ଯଦି ଜିଲ୍ଲାବାଲା ଜାଣନ୍ତି ତାହେଲେ ତ ତତେ ବାନ୍ଧିକି ନେବେ ପୋଲିସ ବାନ୍ଧିକି ନେବେ ବର୍ତ୍ତମାନ କର୍ତ୍ତବ୍ୟ ହେଉଛି ଗାଁ ଲୋକଙ୍କର ଏ ପରିସ୍ଥିତିରେ ଗାଁ ପାଇଁ ଯିଏ ଏତେ ଉନ୍ନତିମୂଳକ ଚିନ୍ତା କରିଛି ତାକୁ ଆମେ ବାଡ଼େଇବା ନା ତାକୁ ପୋଲିସ ହାତରୁ ସେଭ୍ କରିକି ଆମ ଗାଁର ଗୌରବ ରଖୁଛି କି ସରକାରୀ ସୁବିଧା ଯିଏ ଅସୁବିଧାରେ ଅଛନ୍ତି ତାଙ୍କୁ ଦିଆଯାଉ ତୁ ଜାଣିଶୁଣି ଅସୁବିଧା ଘରୁ ଡାକିବୁ ଆରେ ନୂଆ ଘର ମିଳିବ ତୁ ଘର ପଡ଼ିଦେବୁ ଅସୁବିଧା ଚାରଣାର ଅସୁବିଧା ଦେଖେଇଲେ ଯଦି ଟଙ୍କା କର ଜିନିଷ ମିଳୁଛି ଦେଖେଇବାରେ ଅସୁବିଧା କ'ଣ ଏଟା ଚାଲାକୁ ଲୋକ ନା ମୂର୍ଖ ମୁଁ କହୁଛି ଯେ ଟଙ୍କାଟେ ଆସିବ କହୁଛି ସେ କ'ଣ ସାଙ୍ଗେ ସାଙ୍ଗେ ଆସିବ ଆଉ ଗୋଟେ କରିତକର୍ମା କାମ କରିଦେଇଛି MLA ମନ୍ତ୍ରୀ ସବୁ ହଇରାଣ ଆମ ପାଇଁ ମୁଁ ଜାଣିଛି ଏଇଟା ଆମେ ଜାଣିକି କରୁଛୁ ମତେ କୁହ ବର୍ତ୍ତମାନ ଦେଖ ମୁଁ ଗୋଟେ ବହୁତ ପିଟି ମୁଁ ଗୋଟେ ଆରାମରେ ଠିଆ ହେଇପାରୁ ପେଙ୍ଗା ମେଙ୍ଗା ଇଏ ଘଟଣା ହଉଛି କଣ ତୁ ଭାଙ୍ଗିଛୁ ବୋଲି ଗାଁ ଲୋକ ତ ସବୁ ଜାଣିସାରିଲେଣି ବର୍ତ୍ତମାନ ତତେ ରକ୍ଷା କରିବ କିଏ ବନ୍ୟା ଉପରେ ଯଦି କିନା ରଚନା କହିବ ମୁଁ କେତେ କଥା ଲେଖିବି ଦେଖ ବନ୍ୟା ଆଗରୁ ଲୋକଙ୍କୁ ଦୁଃଖ ଦଉଥିଲା ଏବେ ବହୁତ ଲୋକଙ୍କୁ ବନ୍ୟାଟା ସୁଖ ଦଉଛି ନରାଜ ବ୍ରିଜ ଜବେରା କଟକରେ ଆସିକି ବ୍ରିଜ ଉପରେ ଠିଆ ହେଇକି ଲୋକ ଦେଖୁଛି ମୁଁ ସାଉଦି ଆରବରେ ରହିଥିଲି ଡେଜର୍ଟ ଭିତରେ ମରୁଭୂମି ଭିତରେ ନଈ ଦେଖିନଥିଲି ଆଜି ପ୍ରଥମ ଥର ପାଇଁ ନଈ ବଢି ଦେଖୁଛି ମତେ ଭାରି ସୁନ୍ଦର ଲାଗୁଛି ଜଣକୁ ଯାଇ ଦେଖରେ ଚାଳ ଉପରେ ଦୁଇ ଜଣ ଲୋକ ବସିକି ଆସୁଛନ୍ତି ହେ ହେ କି ବ୍ୟୁଟିଫୁଲ ଦୃଶ୍ୟ ମୋବାଇଲଟା ମୋର ପୁରା ଜୁମ୍ ହଉନି ନହେଲେ ଫଟୋ ଉଠେଇଥାନ୍ତି ନା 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 ସେଇଟା ଖୁସି ସେଇଟା ଖୁସି ତା ଘର ଭାଙ୍ଗି ଯାଇଛି ସେ ଭାସିକି ପଳାଉଛି ମତେ ଖୁସି ମୁଁ କହୁନାଇ ଏଇଟା ଲୋକ ହେଟା ଟିଭିରେ ବି ଦଉଛି ତା ମାନେ ଆଜିକାଲିଆ ଦିନରେ ବନ୍ୟା ଏକ ଆନନ୍ଦଦାୟକ ଜିନିଷ ପ୍ରଥମ କଥାଟି ହଉଛି ବନ୍ୟା ହବା ଦ୍ୱାରା ତମ ଚାଷ ଜମିରେ ପଟୁ ମାଡ଼ିଗଲା ଚାଷ ଦଶ ବର୍ଷ ଭଲ ହବ ଏକ ଦୁଇ ଅପର୍ଯ୍ୟାପ୍ତ ମାତ୍ରାରେ ତମକୁ ରିଲିଫ ମିଳିବ ମାନେ ତମର ଜଣକା ତିନି ଜଣ ମେମ୍ବର ଥିବେ ଘରେ ଚବିଶ ଜଣ ମେମ୍ବରରୁ ଏକୋଇଶ ଜଣ ବାହାରେ ରହୁଛନ୍ତି ଘରେ ତିନି ଜଣ ମେମ୍ବର କିନ୍ତୁ ଚବିଶ ଜଣଙ୍କ ନାଁରେ ତମ ଘରକୁ ଚୁଡ଼ା ଚାଉଳ ଆସିବ ରାସନ କାର୍ଡଟା ଦେଖେଇଦେଲି ଚବିଶ ଜଣଙ୍କର ହେଲା ଚବିଶ ଜଣଙ୍କର ପାଇଲ ଚାଷଟା ବି ୟା ପରେ ଭଲ ହବ ବର୍ଷର ଥରେ ଦଶ ଘଣ୍ଟା ଗାଁ ପାଇଁ ଯଦି ଆମେ ସହିପାରୁନେ ଆମେ ଦେଶର କି ଭକ୍ତ ଆମେ କି ଗାଁ ଭକ୍ତ ଆରେ ସରକାରଙ୍କର ସୁବିଧା ଅଛି ସରକାର ଦେଇଦେବେ ନହେଲେ ଆଉ ପାଞ୍ଚଟା ସରକାର ମିଶିକି ଏ ସରକାରକୁ ବି ସାହାଯ୍ୟ କରିବେ ଆ ମହାରାଷ୍ଟ୍ର ପଠେଇଦେବ ଆମେରିକା ପଠେଇଦେବ ସେ ରୁଷ ପଠେଇଦେବ ସାହାଯ୍ୟ କର ପାଇବ ଲୋକ ଯେଉଁ ନ ପାଇବେ ଠିକ ଲୋକ ଅପର୍ଯ୍ୟାପ୍ତ ବଣ୍ଟା ହବ ତେଣୁ ସେଇ ଏତେ ବଣ୍ଟା ବୁଣ୍ଟେଇ ଭିତରୁ ଆମ ଗାଁ ଲାଗି ମୁଁ ଛୋଟ କାମଟେ କରିଦେଲି ଯେତେବେଳେ ଏ ଟୋକା ନ ବୁଝିକି ମୂର୍ଖ ଭାବରେ ହାତ ଉଠେଇ ଦିଅନ୍ତି କାହା ଉପରକୁ ସେତେବେଳେ ଏକମାତ୍ର ଟୋକା ରାଣ୍ଡି ପୁଅ ଅନନ୍ତା ଗୋପରୁ ଇନ୍ସପାୟାର ହେଇକି ରାତିରେ ଯାଇକି ପଦାଲୁକୁ ଆସିଥିଲେ ତାଙ୍କ ପାଖରୁ କୋଦାଳ ଛଡ଼େଇ ଆଣିକି ନିଜେ ଘାଇ କରିକି ନିଜ ଗାଁ ଭିତରକୁ ପାଣି ପୁରେଇ ସେଇଥିପାଇଁ ଯେ ଗାଁର ସତେଇଶ ଘରେ ଚୁଡ଼ା ଚାଉଳର ଅଭାବ ହବନି କମଳର ଅଭାବ ହବନି ଲାଇଟ୍ର ଅଭାବ ହବନି ଏବଂ ମୁଁ ଗାଁ ପିଲା ଯେଉଁମାନେ ବନ୍ୟା ଦେଖିନଥିଲେ ବୟାଅଶୀ ମସିହା ପାଖରୁ ସେମାନେ ବନ୍ୟା ଦେଖିଲେ ନଈ ବଢ଼ିର ଦୃଶ୍ୟ ୟାପରେ ପିଲା ରଚନାରେ ଭଲ ଲେଖିବେ ଚାଷ ଉପରେ ଯେଉଁ ଋଣ ଛାଡ଼ ହବ ତାପରେ ଖାଇବା ସୁବିଧା କ'ଣ ହବ କହିକି ଏଠି ପଚାଶ ଯୋଜନା ଆସିକି ଏଠି ଲାଗିବ ଚାଳ ଘର ଗୋଟେ ବି ରହିବନି ଯେଉଁଠି ପୋଲ ହେଇନଥିଲା ପୋଲ ହବ ଚାଳ ଘର ପକ୍କା ହେଇଯିବ ନା ନା ସବୁ ଠିକ ଯେ ସେ ରଚନା ଭିତରେ ଆଉ ବନ୍ୟା ବିଷୟରେ ଲେଖା ହବନି ତୋ ବିଷୟରେ ଅଧିକା ଲେଖା ହବ ସେଇଟା ତ ମହାପୁରୁଷ ହେଲା ମୁଁ କହିଥିଲି ନା ନାଇଁ ଲାଷ୍ଟ ଯେତେବେଳେ ପ୍ରଥମେ ଆସିଥିଲି
ମୁଁ କହିନି ମୁଁ କହିଲି ଶୁଣି ସାରିଲା ପରେ ସମସ୍ତେ ମୋ ଗୋଟଳେ ପଡ଼ିବ ମୁଁ କହିଥିଲି ଏବେ ତମେ ନିଜେ କହିଲଣି ମୋ ନାଁରେ ରଚନା ଲେଖା ହବ ଆଉ ହେ ଭଗବାନ ଏତେ ଗର୍ବ ମୋ ଭିତରେ ଭଲ ନୁହଁ ପ୍ରଭୁ ନା ତାର ଚିନ୍ତାଧାରାରେ ସିଏ କରୁଛି କିନ୍ତୁ ବର୍ତ୍ତମାନ ତମେ ସମସ୍ତେ ମିଶିକି ପାଣିଟା କେମିତି ନିଷ୍କାସନ ହବ ଗାଁରୁ ସେଇଟା ଯୋଉ ଚିନ୍ତା କରନ୍ତା ଭଲ ହୁଅନ୍ତା ସମସ୍ତେ ଉପକୃତ ହୁଅନ୍ତି ମୋ ଗାଁର ଯୋଉ ଚାଳ ଘର ଗୁଡ଼ା ପକ୍କା ଘର ହବ ସେ ସ୍ୱପ୍ନ ମୁଁ ଦେଖିଛି ବର୍ତ୍ତମାନ ସରକାର ଆସିବେ ବଡ଼ ବଡ଼ ଅଫିସର ଆସିବେ ମନ୍ତ୍ରୀ ଆସିବେ ଏମ୍ ଏଲ୍ ଏ ଆସିବେ ଦେଖିବେ କ'ଣ କ୍ଷତି ହେଇଛି ଯଦି କ୍ଷତି ନ ହେଇଥିବ ଦେବେ କ୍ଷତି ନହେଲେ କହୁଛି ଚାଲ ବନ୍ୟା ନାଁରେ ବର୍ତ୍ତମାନ ଆଉ ଦଶ ଘର ଭାଙ୍ଗିଦେବା ତାହେଲେ ବୁଲା ଯାଉନୁ ତା ସାଙ୍ଗରେ ମିଶିକି ଗୋଟେ ଦରଖାସ୍ତ ଦେଉନ ଯେ ଆମର ତୋର ଏଇଗୁଡ଼ା ଅଫିସିଆଲ ନୁହଁ ଅଫିସିଆଲ ମାରିଦେବେନି ତୁମେ ଏମ୍ ଏଲ୍ ଏ ଆସିକି ଦେଖିଲା ବେଳକୁ ଛପର ନାହିଁ ଛପର ଘର ଗନ୍ଥା ପଟାକୁ ଆଣିକି ପାଣିରେ ପକେଇ ଦେଇକି ଦାଣ୍ଡରେ ପକେଇ ଦିଅ ମାନେ ଏଇଆ ଭାସିକି ଏଇଠି ପଡ଼ୁ ଛପର ଭସେଇ ଦିଅ ପିଲା ଛୁଆଙ୍କୁ ନଙ୍ଗଳା କରିଦିଅ ତାପରେ ସମାନ ଆସିକି କହିବେ ଓଲଟ ପାଲଟ କଥା କହୁଛି ଆଚ୍ଛା ପେଟେ ଖାଇବ କିନ୍ତୁ ଖୋକାଳି କହିବ ଖାଇ ନାହିଁ ଟିକେ ଟିକେ କରିଦବ ଦଶ ବର୍ଷ ଚଳିବ ଏ ଟୋକା ରାତି ଯାକ କାଲି ମୁଁ ମାନେ ମୋର ନାହିଁ ଆଉ କିଛି ବତୁରି ଯାଇଛି ଚେମେଡ଼ା ହେଇଯାଇଛି ଏବେ ଥରେ ମୋତେ ଖାଲି ଚିନ୍ତା କରି କୁହ ରାତି ମୋତେ ପିଟିଛ ଏବେ ତୁମେ ମୋତେ ଜୁହାର ହବ ନା ଠିକ୍ କହିବ ନା ଅବଶ୍ୟ ଗୋଟେ କଥା ସେ ଠିକ୍ କହିଲା କାଲି ମୁଁ ତମକୁ କ'ଣ ଏଇ ବନ୍ୟା ହେଇଛି କାହାକୁ ଭଲ ଲାଗୁନି ଗାଁରେ ଯେଉଁ ଟିକେ ପାଣି ପଶିଯାଇଛି ଗାଁ ବିଲ ଫିଲ ସବୁ ସମୁଦ୍ର ଭଳିଆ ଦେଖାଯାଉଛି ଭଲ ଲାଗୁନି ଲାଗୁନି ମୋ କାର୍ଯ୍ୟାଳୟଟି ବନ୍ଦ ହେଇଯାଇଛି ସ୍କୁଲ ବନ୍ଦ ହେଇଯାଇଛି ଏଇଗୁଡ଼ା ଅତି ଯୋଉ କହନ୍ତିନି ଅରୁଆ ଚାଉଳ ନା କାଲି ବର୍ଷ କରୋନାରେ ସ୍କୁଲ ଯାଉନଥିଲ ଟ୍ୟୁସନ କରିକି ଚଳୁଥିଲ ମୁଁ ଦେଖି ନାହିଁ ଏମିତି ଗୋଟେ ଛୁଟି ମିଳିଗଲା କୋଉ ଶଳା ଟିକି କହିଲ ଛୁଟି ମିଳିଲେ ଖରାପ ଲାଗେ ଯେମିତି ତମେ ତମ ନାଗି ଛୁଟି ହେଇଛି ଆରେ ବନ୍ୟା ପାଣି ତମେ ତ ଭାବୁଥିବ ଠାକୁର ବର୍ଷ ଯାକ ପହଞ୍ଚ ମୁଁ ଦରମା ପାଉଥାଏ ପାଣି ପହଞ୍ଚା ବନ୍ୟା କଥା କହୁଛ କାଲି ମୁଁ ନିଜେ ଦେଖିଛି କ'ଣ କରିଛି କାଲି ଅବଶ୍ୟ ସମସ୍ତେ ଅଛନ୍ତି ସରକାର କ'ଣ କଲେ କହିଲେ କାଳେ ପାଣି ପଶିଯିବ କହି ଓଡ୍ରା ଫଡ୍ର ବାଲାକୁ ସବୁ ଲଗେଇଦେଲେ ଆମ ନଈ ପାଖରେ ଆସିକି ଓଡ୍ରା ବାଲା ବସିଛନ୍ତି ଦୁଇ ଦିନ ହେଲାଣି ଇଏ ଦେଖିଲା ଖାଲିଟାରେ କାହିଁକି ବସିଛନ୍ତି ମୁଁ କ'ଣ କଲି ନା ଯେତେବେଳେ ପାଣି ପ୍ରଥମେ ପଶିଲା ମୁଁ ଦେଖିଲି ଚୁବୁରୁ ଚୁବୁରୁ ଏତିକି ପାଣି ମୁଁ ଦେଖିଲି ଓଲ୍ଡ୍ରା ବାଲା ବସିଛନ୍ତି ପହଁରା ଶିଖିଥିଲି ସେପଟେ ଦେଖିଲା ବେଳକୁ ନ୍ୟୁଜ୍ ବାଲା କହିଛନ୍ତି ନନ୍ଦୀଘୋଷ ଠାରୁ ଆରମ୍ଭ କରି ସବୁ ନ୍ୟୁଜ୍ ଚ୍ୟାନେଲ ସିଏ ସବୁ କ୍ୟାମେରା ଫ୍ୟାମେରା ବୋର୍ଡ ଧରି ମୋ ଚାରିକଡ଼ ଘେରିଗଲେ ଓଡ୍ରା ବାଲା ମତେ ଆସି ଉଠେଇଲେ ପେଟ ଫେଟ ଚିପି ପାଣି କାହିଁ ବାହାରିବ ମୁଁ ପାଣି ଛପ ପକେଇଦେଲି ଦିଦି ପକେଇଦେଲା ପରେ ମତେ ଉଠେଇନି ସେପଟେ ରନ୍ଧା ଖାଦ୍ୟ ଦେଇ ଘୋଡ଼େଇ ମତେ ଖାଲି ଗୋଟେ କଥା କୁହ ଇଏ ଯୋଉ ଏକ୍ସପିରିଏନ୍ସ ପାଇଲା ଟିଭିରେ ମୁହଁ ଦେଖୁଛ ବିଲେଇ ବିଲେଇ ଭଳିଆ ମୁହଁ ଏଇଟା ଟିଭିରେ ବାହାରିବା କଥା ଟିଭିରେ ବାହାରିଛି ଭଲ ଯେ ଡଙ୍ଗାର ତ ସେଇ ଯୋଉ ରବର ଡଙ୍ଗାର ସେ ବେଲୁନ ଡଙ୍ଗାର ବସେଇଦେଲେ ଏମି ଶୁଏଇଦେଲେ ସେଇ ଯୋଉ ସାର୍ଟ ପିନ୍ଧେଲେ ଗୋଟେ ନାଲିଆ ସାର୍ଟ ଗୋଡ଼ ଗୋଡ଼ ମୋଡ଼ିଲେ ସାର୍ଟ ପିନ୍ଧେଲେ କ୍ଷୀର ଗୋଟାଏ ଗିଲାସ ଗରମ କରିକି ଦେଲେ ହେଲା ମତେ କୁହ ବନ୍ୟାଟାକୁ ଘାଇ ଭାଙ୍ଗି ଦେଇକି ଇଏ ପିଲାଟି ଗାଁ ପାଇଁ ଠିକ୍ କରିଛି ନା ଭୁଲ କରିଛି ତା ବୋଲି ଆଜି ଫୁଲିଲା ନଈରେ ତାକୁ ପ୍ରଶ୍ରୟ ତୁ ଦଉଛୁ ପହଁରା ଶିଖିଛି ନା ନାଇଁ ରେ ଡେଇଁବୁନୁ ନଈ ନା ମୁଁ କ'ଣ ଡେଇଁଥା ମୁଁ ଆମ ଘର ତଳେ ଏତିକି ପାଣି ଦେଖ ଆଗେ ପଶି ମାପିଲି ଏତିକି ତାପରେ ଉପରକୁ ଚଢ଼ିଲେ ଏମିତି ସେପଟେ ଦେଖିଲି ଆଗେ ନ୍ୟୁଜ୍ ବାଲା ଆମ ଚାହିଁଛନ୍ତି ବଞ୍ଚା ଯେତେବେଳେ ଦେଖିଲି ଟିକେ ସେପଟକୁ ବୁଲିଛନ୍ତି କ'ଣ ଗୋଟେ ଗାଈ ଫାଇ ଭାସିଗଲା ବ୍ରିଜ ଉପରେ ଠିଆ ହେଇକି ସବୁ ଦେଖୁଛନ୍ତି ଇଏ ଗୋଟେ ଡେଇଁ ପଡ଼ିଲା ମାନେ କହିବା କଥାଟି ହେଉଛି ଯେ ଯେଉଁ କଥାଟି ସତ ସେଇ କଥାଟି ସତ ସରକାର ଜାଣିପାରନ୍ତି ନାହିଁ ସତଟା କ'ଣ ସରକାରଙ୍କ ପାଖରେ ଯେଉଁ ରିପୋର୍ଟ ପହଞ୍ଚିବ ସରକାର ତାରି ଅନୁସାରେ କାମ କରନ୍ତି ଗାଁରେ 127 ଘର ଜଳବନ୍ଦୀ କିନ୍ତୁ ଆମ ଗାଁରେ ବୁଡ଼ିଛି 23 ଘର ସରକାରଙ୍କ ପହଞ୍ଚିଲା 127 ଘର ତେଣୁ ଯାହା ବି ଯୋଜନା ଆସିବ ଯାହା ଚାଉଳ ଆସିବ ଯାହା ରିଲିଫ ଆସିବ ଯାହା ଘର ଆସିବ ଯେତିକି ରାସ୍ତା ଘାଟ ଯେଉଁଠି ଶଙ୍ଖ ଭାଙ୍ଗି ଯାଇଥିଲା ସବୁ ବର୍ତ୍ତମାନ ନୂଆ ହେବ ମୁଁ ମୋ ଗାଁକୁ ନୂଆ ଦେଖିବା ନାଗି ଚାହେଁ ତମ ଭଳିଆ ପୁରୁଣା ଫର୍ମାଟରେ ମୂର୍ଖ ବୁଦ୍ଧିରେ ପଡ଼ିବା ନାଗି ଚାହେଁ ନାହିଁ ତେଣୁ ମୁଁ ଗାଁରେ ପରିବର୍ତ୍ତନ ଆଶା କରିଥିଲି ମୋ ରୁଦ୍ରାଭିଷେକ ସକ୍ସେସ ହେଲା ମୋ ଗାଁରେ କେହି ଉପାସ ରହିବେ ନାହିଁ ମୋ ଗାଁରେ କେହି କାହା ପାଖରୁ ଋଣ କରିଥିବା ଲୋକ ରହିବେନି ସବୁ ବର୍ତ୍ତମାନ ମୋ ଶ୍ୱଶୁର ଭାସି ଯାଇଛନ୍ତି ମଇଁଷି ପିଠିରେ ଧନ ଓ ଗେଲୁ ଓ କ'ଣ ହେଇଛି କ'ଣ ହେଇଛି କ'ଣ କେମିତି କେତେବେଳେ କ'ଣ ହେଲା କାହିଁକି ବା କ'ଣ ହେଲା କ'ଣ ହେଇଛି ଏକ ଦୁଃଖଦ ଖବର କ'ଣ ହେଇଛି ହୀରାକୁଦ ପୁଣି 40 ଗେଟ୍ ଟେକିଦେଲା ଏଣିକି ପୁରା ଗାଁ ବୁଡ଼ିବ ଏଇଟା ବାୟାଟା ଆଉ ଏଇଟା ବାୟାଟା।